रह जा एकर को राजुआ एकर को आ राजू तू देखिबु सब यार दूर किसी रह तू एकर को रे रह जा ए जो वो ए कोटा से गड़े दो ए बस्ताटा गड़े दे चला रह जा राजू रेडी रेडी लाइट देखाई था मारे करो मारे मारे था रह जा मारे दे मत देखे এইটা রইলা এটা কাঠা ফাটা করে এটা ফিনাইল পকাই রখ এটা নাগ সাপ যদি হইতান্তা এটা সিনা ধন্দিয়াটা বুঝলি ধইলু এই 3 মিনিট কাটি কিং কোবরাটা বেশ চলো এটা কাকা এটা দাদা নো দেখো কেন হেলে উপর গুটে হিব দেখো এই লেখানি উপর গুটে রইতা এ খালি উপর গুটে হিব ছাড় দেব এটা ধন্দিয়া ন হলো এটা ধন্দিয়াটা গো পাল্লু এটা ওটা হেই দিছে ହଉ ଗୋଟେ ଚାଟେ ପୁଅ ଦିଅ ଆଣି ଡବାଟା ଆଣି ମିଶ୍ଚର ଡବା ଭିଡ଼ିଓଟା ଭଲରେ କରିଦେ ଲୋକମାନଙ୍କର ଟିକେ କରିଦେ ଏଇଟା ସରୁଆ ବାଡ଼ି ଆଣିଦେବ ଆଉ ଚଢ଼ି ପାରିବନି କେହି କାମରେ ହଁ ଏ ପିଟି ମଧ୍ୟରେ ବୁଲେଇ ପାରେ କି ଖାଲି କାମରେ ବାବରେ ଆରେ କ'ଣ ଧରିଲ ତାକୁ ହଁ କକା ଅଜଗର ଛୁଆଟା ହଁ କକା ଅଜଗର ଛୁଆ ଦେଖୁନ କୁଆଡ଼େ କେମିତି ପଳେଇ ଯାଇଛି କେଡ଼େଟେ ହେଇଛି ଦେଖୁନ କକା ବିଲ ମାନଙ୍କରେ ଯୋଉଟା ରହନ୍ତିନି କି ଏଇ ଛୁଆଟା ନା ନାଇଁ ଏଟା ଅଜଗର ଛୁଆଟା ଉଠୁଛି କିଏ ଫୋନ କଲା ମତେ କିଏ ଗୋଟେ ଫୋନ କଲେ ରାଜୁ କଲା ଯଦି ଆମେ କକା ଏ ଗୋଡ଼ଟା ମୁଁ ଟିପଟା ଖାଲି ହଲେଇବି ସେ ସାଙ୍ଗେ ସାଙ୍ଗେ ବାଟ କିଣି କାମୁଡ଼ିବ ବୁଝିପାରିଲ ତାର କ'ଣ ଉଦ୍ଦେଶ୍ୟ ଏଇଟା କ'ଣ ଜୀବଜନ୍ତୁ ବୋଲି କାମୁଡ଼ି ଦେବ ଆଉ କିନ୍ତୁ ଯଦି ଆମେ ଏମିତି ଷ୍ଟାଚୁ ହେଇକି ଛିଡ଼ା ହେବା ଗୋଟେ ସାପଟା ଆଉଛି ସେ ଆମ ୟା ସ୍ତ୍ରୀ କହିଲା ଆମର ବିଜୟ ସ୍ତ୍ରୀ କହିଲା ଗୋଟେ ଢାମଣ ସାପଟା ଆମ ପିଲା ପରେ ପଶି ଯାଇଛି ଭିଡ଼ିଓଟା କରିବ ଅଜଗର ଛୁଆ ନା ଢାମଣା ସେ କାହିଁ ଠିଆ ହବ ଭିଡ଼ିଓଟା ପୁରା ମାରିକି ସାପ ଇଏ ଦଣ୍ଡ ତାର ପଣା କଳା ସେ ଦଣ୍ଡ ଏଟା ଦାଦା ଦଣ୍ଡ ନୁହଁ ନାଇଁ ଏଟା ଦଣ୍ଡ ନୁହଁ ଏଟା ଗୋଟେ ସେ ଯୋଉ ବୋଡ଼ା କହନ୍ତିନି ଆମର ଯୋଉ ଗାତ ମାନଙ୍କରେ ରୁହନ୍ତି ଏଇ ବଡ଼ ବୋଡ଼ାଟା ଏଇଟା ନାଇଁ ଏଟା ଧଣ୍ଡିଆ ନୁହଁ ଏଇଟା ହେଇ ଯୋଉଟା ମାରି ଦେଇଛନ୍ତି ଧଣ୍ଡିଆ ଆରି ଚାଲ ଭିତରକୁ ଚାଲ ଚାଲ ଏଠି କକା ହାରିକା ଅଛନ୍ତି ବାବାରେ ଟିକେ ଧରି ପକାରେ ସବୁ ହାତ ମାରିଦିଅ ଟିକେ ମହାପ୍ରଭୁ ହାତ ମାରିଦିଅ ସବୁ ଚାଲ ଏ ବାଳୁଙ୍ଗା ଇଆଡ଼େ କୁଆଡ଼େ ଚାଲ ତା ମୁଣ୍ଡ ଟିକେ ମାରିଥା ଉପରକୁ ନାଇଁ ଉପରକୁ ହଁ ହଁ କହିଲେ ମାଗିଆ ଲାଞ୍ଚଟା ଯାହା କେମିତି ମାରିଦେବ ଭାରି ହାଡ଼ ଦେଖୁନୁ ଅନଉନୁ ଏଇଟା ଯୋଉ ଇଏ ସାପ ବୋଡ଼ା ଠୁ ଗଳିକି ଆସିନା ଯାଇ ନହରି
ତା ଛାଡ଼ିଆ କୋଉଠି ନହେଲେ ହଉ ଦିଏ ଦେଖିବା ଖୋଳାଟା ଏଇଟା ଭାଗ୍ୟ ଭଲ କେନେ ତମେ ହେଇ ଟାଇମରେ କାଠ ବାଟ ନେଇନ ନହେଲେ କାମୁଡ଼ିଥାନ୍ତା। ତୁ କ'ଣ ଜାଣିବୁ ତୁ ଭାବୁ କାଠ ବାଜିଗଲା ବୋଲି ଆଉ ମନେକର କାମୁଡ଼ି ଦେଲା କକା ଆମେ ଭାବିବା କ'ଣ ହଁ କାଠଟା ବୋଧେ ବାଜିଗଲା ଆମେ ଶୋଇବା ଶୋଇପଡ଼ିଆ ଆଉ ତଳକୁ ବାହାରି ଯାଉଛି କ'ଣ ହେଇଛି ପୁଅ